ରକ୍ତଦାନ ଏକ ମହତ ଦାନ ଡାକ୍ତରଖାନାରେ ଦେଖାଦେଉଥିବା ରକ୍ତ ଅଭାବର ସମସ୍ୟାର ସମାଧାନ କରିବାକୁ ଅଣ୍ଟାଭିଡ଼ି ଆଗେଇ ଆସିଛନ୍ତି ସ୍ଵେଚ୍ଛାସେବୀ ଅନୁଷ୍ଠାନ କରୋନା ମହାମାରୀ ସାରା ବିଶ୍ୱକୁ ଆତଙ୍କିତ କରିଥିବା ବେଳେ ସଂକ୍ରମଣର ମୁକାବିଲା କରିବାକୁ ଏକଜୁଟ ହୋଇଛି ସାରା ଦେଶ ଅନେକ ସ୍ଥାନରେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବା ଭଳି ଘଟଣା ସାମ୍ନାକୁ ଆସିବା ପରେ ପୁଣି ବଢ଼ିଛି ଲକ୍ଡାଉନ୍ ଫଳରେ ସାଧାରଣ ଜନଜୀବନ ପ୍ରଭାବିତ ହେଉଥିବା ସତ୍ତ୍ୱେ ନିଜେ ସୁରକ୍ଷିତ ରହି ଅନ୍ୟକୁ ସୁରକ୍ଷିତ ରଖିବା ପାଇଁ ସମସ୍ତେ ସମସ୍ତଙ୍କୁ ସହଯୋଗ କରିବାକୁ ଆଗେଇ ଆସି ପ୍ରମାଣିତ କରିଛନ୍ତି ଆମେ ଭାରତୀୟ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ତେବେ ଲାଗି ରହିଥିବା ଏହି ଦୁର୍ଦିନରେ ଚଳପ୍ରଚଳ ଏକ ପ୍ରକାର ଠପ୍ ହୋଇଯାଇଥିବାରୁ ରକ୍ତ ଭଣ୍ଡାରରେ ରକ୍ତ ଅଭାବ ପାଇଁ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ରୋଗୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଥିଲା ଏହାକୁ ଦୃଷ୍ଟିରେ ରଖି ରକ୍ତ ଅଭାବ ଜନିତ ସମସ୍ୟାର ସମାଧାନ କରିବାକୁ ଆଜି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକ୍ଷମ ପୂର୍ବ ପ୍ରାନ୍ତ ପକ୍ଷରୁ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଗଦାଧରପୁରଠାରେ ଥିବା ଶ୍ରୀ ଗୁରୁକୁଳ ବିଦ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି କେନ୍ଦୁଝର ବ୍ଲଡ଼୍ ବ୍ୟାଙ୍କର ଅଧିକାରୀ କର୍ମଚାରୀ ଉପସ୍ଥିତ ରହି ଗୁରୁକୁଳର ସଦସ୍ୟ ତଥା ସକ୍ଷମ ଅନୁଷ୍ଠାନର ସଦସ୍ୟମାନେ ଏହି ରକ୍ତଦାନ ଶିବିରକୁ ପରିଚାଳନା କରିଥିଲେ ତିରିଶ ଜଣ ମହିଳା ଏବଂ ପୁରୁଷ ରକ୍ତଦାତା ସ୍ୱେଚ୍ଛାକୃତ ଭାବେ ନିଜର ରକ୍ତଦାନ କରିଛନ୍ତି ତିରିଶ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ସମସ୍ତ ରକ୍ତଦାତାଙ୍କୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକ୍ଷମ ପୂର୍ବ ପ୍ରାନ୍ତ ପକ୍ଷରୁ ମାନପତ୍ର ପ୍ରଦାନ କରିବା ସହ ସମସ୍ତ ରକ୍ତଦାତାଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ ଉତ୍କଳ ଖବର